ଢେଙ୍କାନାଳ ଜିଲ୍ଲା 20 ନମ୍ବର ଜୋନ୍ ତଥା ପରଜଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ୍, ଗଡ଼ ବଞ୍ଚାଇ ପାରିଲା ନାହିଁ ବିଜେପି। ବିଜେଡିର ପ୍ରାର୍ଥିନୀ ମମତା ପାଣି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କୁ 6308 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ମୋଟ 8ଟି ପଞ୍ଚାୟତର 23,259 ଖଣ୍ଡ ଭୋଟ ମଧ୍ୟରୁ ମମତା ପାଣି ବିଜେଡି, 14,509 ଖଣ୍ଡ ପ୍ରଶାନ୍ତ ବିଶ୍ୱାଳ ବିଜେପି, 8,201 ଖଣ୍ଡ ହିମାଂଶୁ ଶେଖର ପଣ୍ଡା କଂଗ୍ରେସ, 119 ଖଣ୍ଡ ଏବଂ 430 ଖଣ୍ଡ ଭୋଟ ନାକଚ ହୋଇଥିଲା। ଗତ ପଞ୍ଚାୟତ ସାଧାରଣ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ରଞ୍ଜନ ପଣ୍ଡା 723 ଖଣ୍ଡ ଭୋଟରେ ମମତା ପାଣିଙ୍କୁ ପରାସ୍ତ କରିଥିଲେ। ତେବେ ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଥିଲା। ବିପୁଳ ସଂଖ୍ୟାରେ ଭୋଟ ପାଇ ମମତା ପାଣି ବିଜୟ ଲାଭ କରିଛନ୍ତି। ଦୀର୍ଘ ସମୟ ଧରି ଏହି ଜିଲ୍ଲା ପରିଷଦ ଆସନଟି ବିଜେପି ହାତରେ ରହି ଆସୁଥିଲା। ତେବେ ବିଜେଡି ଏହି ଜିଲ୍ଲା ପରିଷଦ ଉପନିର୍ବାଚନ ଜିତିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୋ ନାଁ ମମତା ପାଣି। ଏ ଶ୍ରେୟଟା ମୁଁ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କୁ ଦେବି, କାରଣ ସେ ମୋତେ ଆଶା ଭରସା ରଖି ଟିକେଟ୍ଟି ଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ପ୍ରଣାମ ଜଣାଇ ଫାଷ୍ଟ। ସେମାନଙ୍କ ଆଶୀର୍ବାଦ ଆଉ ଛୋଟ ଭାଇ ଭଉଣୀମାନଙ୍କର ସ୍ନେହ, ଯେଉଁ ବିଜେଡ଼ି କର୍ମୀ ଯେଉଁ ଅଛନ୍ତି ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିପାରିଛି, ସେମାନଙ୍କୁ ଧନ୍ୟବାଦ ଜଣାଇବି। ପୂର୍ଣ୍ଣଚନ୍ଦ୍ର ସାହୁ, ଆଜି ଯେଉଁ ବିଜୟ ଲାଭ କରିଛୁ ଫାଷ୍ଟ ଆମେ ବହୁତ ଖୁସି। ଧନ୍ୟବାଦ ମାନ୍ୟବର MLA, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ 8ଟି ପଞ୍ଚାୟତବାସୀକୁ ସମସ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଆଜି ଆମେ ଜିତିଛୁ, ତେଣୁ ଆମର ଯାହା ଅଧୁରା ଆମ ପଞ୍ଚାୟତର 8ଟି ପଞ୍ଚାୟତର କାମ ବାକି ରହିଛି, ମମତା ବାପାକୁ ନେଇ ମାନ୍ୟବର MLAଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ସାରିବାକୁ ଚେଷ୍ଟା କରିବୁ। ଲୋକଙ୍କ ସୁଖ ଦୁଃଖରେ ଆଗରୁ ଛିଡ଼ା ହୋଇଛୁ ଏବଂ ମମତା ବାପାକୁ ନେଇକି ଆମେ ଛିଡ଼ା ହେବାକୁ ଚେଷ୍ଟା କରିବୁ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, News10 Odia।